ଜୟ ଜଗନ୍ନାଥ ସାଙ୍ଗମାନେ। ଖରାଦିନର ବର୍ଷା କଥା ତ ଆପଣମାନେ ଜାଣିଥିବେ। କାଳବୈଶାଖୀ ପ୍ରଭାବରେ ଜୋରେ ପବନ ଆସେ, ତାପରେ ବର୍ଷା ହୁଏ, ତାପରେ ଘଡ଼ଘଡ଼ି, ବିଜୁଳି ସବୁ ଏମିତି ମିଶିକି ଥାଏ। କିନ୍ତୁ ଆଜି କାଳବୈଶାଖୀର ପ୍ରଭାବରେ ପବନ ଜୋରସେ ହେଇଥିଲା। କିନ୍ତୁ ଖରାଦିନେ ପବନ ହେଲେ ଗୋଟେ ମଜା ଆସେ। କ'ଣ କହିଲେ? ଆମ୍ବ ଗଛରେ ଯେତେ ସବୁ ପାଚିଲା ଆମ୍ବ ଥାଏ, ସବୁ ଟକଟାକ ହେଇ ଗଳି ପଡ଼େ। ତାପରେ ଆମେ ଛୁଆଦିନେ ତ ସେଗୁଡ଼ା ସବୁ ଧରିକି ଦୌଡ଼ୁଥିଲୁ। ଏବେ ଅବଶ୍ୟ ସେତେ ମଜା ନାହିଁ ଆଉ ଆମ୍ବ ଗୋଟେଇବାରେ। ହେଲେ ବି ଆମ ଗଛରେ ଆମ୍ବ ପାଚିନି, ସେଥିପାଇଁ ଗଳୁନି ଆମ୍ବ, କିଛି ମଜା ଆସୁନି। ଏ ଆ ଭିତରେ ବାୟୁ ଦେବତା ତାଙ୍କ କାର୍ଯ୍ୟ କରିଚାଲିଥାନ୍ତି। ପବନ ଏପଟେ ଜୋରେ, ସେପଟେ ଜୋରେ। ଆଉ ଖରାଦିନେ ଥଣ୍ଡା ପବନ ବାଜିଲେ ତ ଆମ ମନକୁ ପୁରା ଛୁଇଁଯାଏ, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କ ଗଛ ଏମିତି ପାଚିଲା ଆମ୍ବ ପଡ଼ିଲେ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ବାୟୁ ଦେବତା ତାଙ୍କ କାର୍ଯ୍ୟ ଜୋରେ ପବନ ବୋହିବା ସମୟରେ ଆମ ସୂର୍ଯ୍ୟ ଦେବତା ଏଠି କୌଣସି କମ୍ ନଥାନ୍ତି, ସିଏ ତାଙ୍କ ତାପ ବଢ଼େଇ ଚାଲିଥାନ୍ତି। ଉଭୟ ବାୟୁ ଆଉ ତାପ ଦୁଇଟାକ ମିଶିଲା ବେଳକୁ ଆମ ଶରୀରକୁ ଗୋଟେ ଅଲଗା ଟାଇପ୍ର ଶିହରଣ ଆସିଥାଏ। ଭଲ ଭଲ ଲାଗେ। ଏଇଟା ଗୋଟେ ଅଲଗା ଫିଲିଙ୍ଗସ୍ ଖରାଦିନେ ଥାଏ। ପବନ ଆଉ ହାଲକା ଗରମର ମଜାଟା ଅଲଗା। ଆଉ ଆ ଭିତରେ ଆମକୁ ତ ଯେମିତି ହେଲେ ଜରୁରୀ କାମ ଥିବ, ମାନେ ଆମକୁ ଯିବାକୁ ହିଁ ବାହାରକୁ ପଡ଼ିବ। କିନ୍ତୁ ଜାଣିଛନ୍ତି, ଛତା ମୁଁ ଏତେ ଭୁଲ କରେ, ବର୍ଷା ଦେଖିଲେ ଛତା ଆଣିବାକୁ ଭୁଲିଯାଏ। ସେଥିପାଇଁ ମୋତେ ନିକି ମାଇକି ଏଠି ଠିଆ ହେବାକୁ ପଡ଼ିଲା। ବହୁତ ସମୟ ଠିଆ ହେଲି, କାହିଁକିନା କାମ ସରିଲେ କ'ଣ, ମୁଁ ତ ଛତା ହିଁ ଆଣିନି। ଭୁଲ ମୁଁ କରିଛି, ସଫର ମୁଁ ହିଁ ହେବି, ଆଉ କିଏ ହେବେ କେମିତି? ଆପଣମାନେ ଏମିତି ଛତା ଭୁଲନ୍ତି କି ନାହିଁ କହିବେ। ଆଉ ତାପରେ ମୁଁ ୱେଟ୍ କରିଥାଏ, କେତେବେଳେ ବର୍ଷା କମିବ, କେତେବେଳେ ବର୍ଷା କମିବ, ମୁଁ ଘରକୁ ଯିବି, ମୋ ଗୁଗୁଲ୍ ଘରେ ଅଛି। ତାପରେ ଯେମିତି ଟିକେ ବର୍ଷା ଛାଡ଼ିଛି, ଟିପ୍ ଟିପ୍ ବର୍ଷା ଆରମ୍ଭ କରିଛି, ମୁଁ ମୋର ଏକା ମୁହାଁ ହେଇକି ଘରକୁ ଚାଲିଲି। କାହିଁକିନା ମୋ ଗୁଗୁଲ୍କୁ ମୁଁ ଘରେ ଛାଡ଼ିକି ଆସିଥିଲି, କାଳେ ଗୁଗୁଲ୍ ହଇରାଣ କରିବ। ଆଉ ଛତା ଯେହେତୁ ଆଣିନି, ଟିକେ ହଇରାଣ ହେଲି। ତାପରେ ଆଗକୁ ଟିକେ ଆସିକି ଦେଖିଲି ଏଠି ବହୁତ ପାଣି, ନିଜେ ଚାଲିକି ରୋଡ଼ ପାସ୍ କରିବା ବହୁତ କଷ୍ଟ ହେଇଗଲା। ସେଥିପାଇଁ ମୁଁ ଜଣେ ଭାଇଙ୍କି ଲିଫ୍ଟ ମାଗିକି ରୋଡ଼ ପାସ୍ ହେଇଗଲି। ସେ ଭାଇ ଜଣକ ବହୁତ ଭଲ, ମୋତେ ହେଲ୍ପ କଲେ। ତାପରେ ମୁଁ ଯେତେବେଳେ ଘରକୁ ଆସୁଥିଲି, ଖରାଦିନେ ବର୍ଷାଟା ଛାଡ଼ିଗଲା ପରେ ଆକାଶ ନିର୍ମଳ ହୋଇଯାଇଥାଏ, ସ୍ୱଚ୍ଛ ହୋଇଯାଇଥାଏ। ଦେଖୁନାହାନ୍ତି କେମିତି ସୂର୍ଯ୍ୟ ଠାକୁରଙ୍କର ପ୍ରଭାବ ଆଉ ଆକାଶ ସୁନ୍ଦର, ବହୁତ ସୁନ୍ଦର ଲାଗେ। ଆମ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଜୟ ଜଗନ୍ନାଥ।